ବିଜୁଳି ଶକ୍ତି ଉତ୍ପାଦନର ପାରମ୍ପରିକ ଉତ୍ସ ସୀମିତ ଅବସ୍ଥା ଆଡ଼କୁ ଗତି କରୁଥିବା ବେଳେ ଅଣପାରମ୍ପରିକ ଶକ୍ତି ଉତ୍ସ ମଧ୍ୟରୁ ସୌରଶକ୍ତି ହିଁ ଭବିଷ୍ୟତ ପାଇଁ ଆଶା ଭରସା। ଏହା ପ୍ରକୃତି ଦତ୍ତ, ତେଣୁ ପର୍ଯ୍ୟାପ୍ତ ପରିମାଣରେ ମିଳିଥାଏ। ଆଗକୁ ସୌରଶକ୍ତି ହିଁ ହେବ ବିକଶିତ ଭାରତର ଶକ୍ତି ଚାହିଦା ପୂରଣ ଦିଗରେ ଏକ ବଡ଼ ମାଧ୍ୟମ। ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଦେଶର ନାଗରିକଙ୍କୁ ଦେବ ବିଜୁଳି ବିଲ୍ରୁ ମୁକ୍ତି। ଏହାକୁ ନେଇ ଏବେ ବେଶ୍ ଉତ୍ସାହିତ ଦେଶବାସୀ। ଏଥିରୁ ବାଦ୍ ପଡ଼ିନାହାନ୍ତି ଓଡ଼ିଶାର ଇଚ୍ଛୁକ ଆବେଦନକାରୀ ଏବଂ ସମାଜର ବୁଦ୍ଧିଜୀବୀ। ଆସନ୍ତୁ ଆମେ ଭେଟିବା ସମାଜର ବିଭିନ୍ନ ବର୍ଗ ଓ ପେସାର ଲୋକମାନଙ୍କୁ, ଜାଣିବା ସେମାନେ ପିଏମ୍ ସୂର୍ଯ୍ୟଘର ଯୋଜନାକୁ ନେଇ କ'ଣ ରଖୁଛନ୍ତି ନିଜର ମତାମତ। ଏଇଟା ତ ବହୁତ ମୂଲ୍ୟବାନ ଜିନିଷ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ ଆମ ସାରା ଭାରତ ପାଇଁ, 75 କୋଟି ଲୋକ ଏଥିରେ ଉପକୃତ ହେବା ପାଇଁ ବହୁତ ତାଙ୍କେ ଯେଉଁ ପ୍ରୟାସ କରିଛନ୍ତି, ଆମେ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ପ୍ରଧାନମନ୍ତ୍ରୀଙ୍କ ଯେଉଁ ଗରିବ କଲ୍ୟାଣ ଯୋଜନା, ଯାହାଦ୍ୱାରା କି ଛାତ ଉପରେ ସୋଲାର ଲାଇଟ୍ ସିଷ୍ଟମ୍ ଲାଗିବ ଏବଂ ସୌରଶକ୍ତିରେ ଯେଉଁ କରେଣ୍ଟ ଆଦାୟ ହେବ ତା'ର ଘର ବି ଆଲୁ ହେବ, ଯାହାଦ୍ୱାରା କି ଗରିବ ଲୋକମାନେ 300 MW ବିଜୁଳି ମୁକ୍ତ ପାଇବେ ଏବଂ ଆପଣଙ୍କର ଯେଉଁ ଗରିବ ଲୋକମାନଙ୍କର ଜୀବିକା ଜୀବନ ପ୍ରତି ମଧ୍ୟ ଏହା ଗୋଟେ ପ୍ରଭାବ ପଡ଼ିବ। ଶକ୍ତି କ୍ଷେତ୍ରରେ ବିଜୁଳି ବଞ୍ଚାଇବା ପାଇଁ 75,000 କୋଟି ଟଙ୍କାର ସବସିଡ଼ି ଦେଇଛନ୍ତି। ଅନେକ ଉପଭୋକ୍ତା ଆଦରୁ ଲାଭ ପାଇବେ। ସବୁ ନିଜ ଘରର ଛାତ ଉପରେ 1 କୋଟି ଲୋକ ଭାରତର, ସେମାନେ ନିଜ ଛାତ ଉପରେ ମାଗଣା ବିଦ୍ୟୁତ ବ୍ୟବହାର କରିପାରିବେ 300 MW କରେଣ୍ଟ।